ଗୋଟିଏ ଗାଁରେ ଗୋଟିଏ ସାଧୁ ରହୁଥିଲେ। ସେ ଗରିବ ଥିଲେ, କିନ୍ତୁ ତାଙ୍କ ମନ ଧନରେ ଭରିଥିଲା। ସେ ପ୍ରତିଦିନ ଏକ ଗଛ ତଳେ ବସି ଲୋକମାନଙ୍କୁ ଗୋଟିଏ କଥା କହୁଥିଲେ, ସତ୍ୟ କେବେ ହାରେ ନାହିଁ, ସମୟ ଲାଗେ କିନ୍ତୁ ଜିତିଯାଏ। ଗାଁରେ ଜଣେ ଧନୀ ବ୍ୟବସାୟୀ ଥିଲେ। ସେ ସତ୍ୟକୁ ଅଣଦେଖା କରି ଠକେଇ ଦ୍ୱାରା ଧନୀ ହୋଇଥିଲେ। ସେ ସାଧୁଙ୍କୁ ଉପହାସ କରି କହିଲେ, ସତ୍ୟରେ କ'ଣ ମିଳେ? ଦେଖ ମୋତେ, ଧନ, ଘର, ସମ୍ମାନ ସବୁ କିଛି ମିଳିଛି। ସାଧୁ ହସିକି କହିଲେ, ସମୟ ଆସିଲେ ସତ୍ୟ ନିଜେ ପରିଚୟ ଦେବ। କିଛି ଦିନ ପରେ ବ୍ୟବସାୟୀଙ୍କ ଠାରୁ ଠକେଇ ହେଲା। ସମାଜରେ ସେ ଅପମାନିତ ହେଲେ, ଧନ ମଧ୍ୟ ହରାଇଲେ, ଶାନ୍ତି ମଧ୍ୟ ହରାଇଲେ। ସେ ମନଭଙ୍ଗ ନେଇ ସାଧୁଙ୍କ ପାଖକୁ ଆସି କହିଲେ, ମୁଁ ସବୁ କିଛି ହରେଇ ଦେଇଛି। ସାଧୁ ଶାନ୍ତ ସ୍ୱରରେ କହିଲେ, ତୁମେ କିଛି ହରେଇ ନାଅ, ଆଜି ତୁମେ ସତ୍ୟକୁ ପାଇଛ। ସେହି ସତ୍ୟ ଦିନରୁ ବ୍ୟବସାୟୀ ସତ୍ୟ ଓ ନୀତିର ପଥେ ଧରିଲେ ଏବଂ ପୁଣି ଥରେ ଜୀବନରେ ଶାନ୍ତି ପାଇଲେ। ସାଧୁବାଣୀର ଏହି ନୀତି ମନେ ରଖନ୍ତୁ, ସତ୍ୟ ଧୀରେ ଚାଲେ କିନ୍ତୁ ଦୂର ପର୍ଯ୍ୟନ୍ତ ଯାଏ। ଧନ ହରାଇଲେ କିଛି ନୁହେଁ, ଚରିତ୍ର ହରାଇଲେ ସବୁ ଶେଷ ହୋଇଥାଏ। ଜୟ ଜଗନ୍ନାଥ।